Hello everyone, welcome to Banik Smart with a new session. আজର ଯୋ session ଅଛି notification video ଅଛି ଯେମିତି କି ଆପଣ ମାନଙ୍କୁ ଜଣାଥିବ ଆମେ ସବୁ ଯୋ ଆସୁଛି exam ଆସୁଛି state government ହଉ ୟା central government ହଉ ଯାହାର ବି ଆସୁଛି ଆମେ ତାର notification ନେଇକି ଆସୁଛୁ କି କେତେ post ରହିଲା କୋଉ କୋଉ ଜାଗାରେ ରହିଲା ବା ତାର qualification ବା ତାର criteria ସବୁ ଜିନିଷ details ଆମେ discuss କରାଉଛୁ ତ ଆଜି ସେଇଭଳିଆ ଗୋଟେ ସେସନ ମୁଁ ନେଇକି ଆସିଛି ଯୋଉଟା କି ତମର ହଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ପାଇଁ ମୁଁ ନେଇକି ଆସିଛି ଯୋଉଠିକି ଟୋଟାଲ ନମ୍ବର ଅଫ ଭେକେନ୍ସି ଅଛି 1130 ଦାଟ ମିନ୍ସ 1130 ର ପୋଷ୍ଟ ଅଛି ଇଟ୍ସ ଏ ହ୍ୟୁଜ୍ ଆମାଉଣ୍ଟ ଯଦି ଆମେ କହିବା ନମ୍ବର ଅଫ ଭେକେନ୍ସି ଉପରେ ଯଦି ଆମେ ଯିବା ଇଟ୍ସ ଏ ହ୍ୟୁଜ୍ ଆମାଉଣ୍ଟ କ୍ଲିଅର ତ ଯୋଉ ଭେକେନ୍ସି ବାହାରିଛି ମୁଁ ଏଗେନ୍ ରିପିଟ୍ କରିଦେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ର ଅଛି ଯୋଉଠିକି 1130 ପୋଷ୍ଟ ଅଛି ଆମ ପାଖରେ ଯଦି ଆମେ ନେଇକି ଯିବା ତ ୟାର ଡିଟେଲ୍ସ ଆମେ ଡିସ୍କସ କରିବା କି କଣ କଣ ରହୁଛି ୟାର ସାଲେରି କେତେ ରହୁଛି ବା ଏଲିଜିବିଲିଟି କ୍ରାଇଟେରିଆ କଣ କଣ ରହୁଛି ସେ ସବୁ ଜିନିଷ ଆମେ ଡିସ୍କସନ କରିବା କ୍ଲିଅର ତ ଚାଲନ୍ତୁ ଯିବା ଆମେ ଦେଖିବା କଣ କଣ ୟା ଭିତରେ ଡିଟେଲ୍ସ ସେ ଦେଇଛି ତାପରେ ଏକ ୱେବସାଇଟ କୁ ଗଲେ ସବୁ ଜିନିଷ ସେଠି ବି ସେ ମେନସନ କରେଇଛି ତମେ ଯାଇପାରିବ ବିକଜ ଅଫ୍ ମୁଁ କଣ ଏଠି କରୁଛି ଜଷ୍ଟ ଯୋଉଗୁଡା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା ସେଇ ଜିନିଷ ଗୁଡା ହିଁ ମୁଁ ଏଠି ଡିସ୍କସ କରିବି ବା କହିବି ଏହାପରେ ବି ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା କି ତମେ ଯାଇକି ତାଙ୍କ ୱେବସାଇଟ ରେ ଯାଇକି ଚେକ୍ କରେଇ ପାରିବ କ୍ଲିଅର ଏଠି ଯଦି ଆମେ ଆସିବା ସେ ଏଠି କଣ ଦେଖିନତୁ ଦେଇଛି ସେ କହୁଛି ଦ ମେଲ୍ ଇଣ୍ଡିଆନ ସିଟିଜେନ୍ ଫର ଫିଲିଂ ଦ ଓନ୍ଲି ଫର ଦ ମେଲ୍ ସେ କହୁଛି ଓନ୍ଲି ଫର ଦ ମେଲ୍ ଇଣ୍ଡିଆନ ସିଟିଜେନ୍ କହିଛି ଟେମ୍ପରାରୀ ଫର ଦ କଣ ଦେଇଛି ପୋଷ୍ଟ ଅଫ୍ କନେଷ୍ଟବଲ ଆଣ୍ଡ ଫାୟାର ବୋଲି କହିଛି ଇନ୍ ଦ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଇନ୍ ଏ ପେ ଲେବୁଲ 3 ଦ ରୁପିଜ ଅଫ୍ କେତେ କହିଛି ଦେଖିନିଅନ୍ତୁ 21769100 ଯାହା ରୁପିଜ ସେମାନେ ଇଏ କରୁଛନ୍ତି ପେ କରୁଛନ୍ତି ମାନେ ଆମେ ଏମିତି କହିପାରିବା 21000 ରୁ 70 ବା 21000 ରୁ 70000 ତାଙ୍କର ରହିଛି କ୍ଲିଅର ତ ଯୋଉଟା ରହିଲା ଦେଖିନିଅନ୍ତୁ ସେଟା ରହିଲା କନେଷ୍ଟବଲ ଆଉ ଫାୟାର ପାଇଁ ରହିଲା ଏଇଠି ସେମାନେ ତ ଭଲସେ ବି ଏଇଠି ଲେଖନ୍ତୁ ଆହୁରି କ୍ଲିଅର ସେଠି ଲେଖା ହେଇଛି ଫର ଦ ମେଲ୍ ପାଇଁ ଏଠି ମେନସନ କରାଯାଇଛି ଏଇଟା ଫିମେଲ ପାଇଁ ମେନସନ କରାହେଇନି ଏଇଟା ଖାଲି ମେଲ୍ ପାଇଁ ମେନସନ କରାଏ ତ ଏଠି ଖାଲି ମେଲ୍ ମାନଙ୍କ ହିଁ କଥା ସେ କହୁଛି ଏଠି ଫିମେଲ ପାଇଁ ନାହିଁ ବିକଜ ଅଫ୍ ଆମେ ଯଦି ଦେଖିବା କଣ ଅଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯୋଉଟା ଅଛି ସେଟା ଖାଲି ଓନ୍ଲି ଫର ମେଲ୍ ମାନଙ୍କ ପାଇଁ ହିଁ ସେ ଏଠି ବାହାର କରିଛି କେତେଟା ପୋଷ୍ଟ ଆମେ ଯଦି ଦେଖିବା 1130 ପୋଷ୍ଟ ଆମେ ବାହାର କରାହେଇଛି ଏଠି ଏବେ ଯଦି ଆମେ ଆସିବା ତାର ଅନଲାଇନ ଆପ୍ଲିକେସନ ରେ ହିଁ ଯାହା ବି ସବୁ ହବ ସବୁ ଅନଲାଇନ ଥ୍ରୁ ରେ ହିଁ ଚାଲିବ ଦେଖିନିଅନ୍ତୁ ଆପ୍ଲିକେସନ ୱିଲ୍ ବି ଆକ୍ସେପ୍ଟେବୁଲ ଥ୍ରୁ ଦ ଅନଲାଇନ ମୋଡ୍ ଓନ୍ଲି ଖାଲି ଅନଲାଇନ ମୋଡ୍ ରେ ହିଁ ତମେ ଦେଇପାରିବ କୋଉ କୋଉ ପ୍ରୋସିଜିଅର ଏଠି ରହିବ ଫିଜିକାଲ ଯୋଉଟା ରହିବ ଦେଖିନିଅନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯୋଉଟା ରହିଲା ପିଇଟି ରହିଲା ଦେନ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଗୋଟେ ରହିଲା ପିଏସ୍ଟି ରହିଲା ଡକୁମେଣ୍ଟ ଭେରିଫିକେସନ ରହିବ ରିଟର୍ନ ଏକ୍ସାମ ରହିବ ଯୋଉଟା କି ଓଏମ୍ଆର କହିଛି ୟା ଲାଷ୍ଟ ଦେଇଛି ସିବିଡି ଏଇଟା ସେ କନଫର୍ମ କରେଇ ପାରିନି ହେଲା କି ଏକ୍ସାମଟା ଯୋଉଟା ହବ ରିଟର୍ନ ଏକ୍ସାମଟା ଯୋଉଟା ହବ ଓଏମ୍ଆର ହବ ୟା ସିବିଡି ହବ ଓଏମ୍ଆର ଇନ୍ ଦ ସେନ୍ସ ଯୋଉଟା ଅଫଲାଇନ ଯୋଉଟା କରାଯାଏ ସିବିଡି ଇନ୍ ଦ ସେନ୍ସ ଯୋଉଟା ଅନଲାଇନ ଯୋଉଟା କରାଯାଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯୋଉଟା କୁହାଯାଏ ସେଇଟା ହେଲା ସିବିଡି ତ ସେଇଟା ଯୋଉଟା ରହିଲା ତ ସେଇଟା ଅନଲାଇନ ହବ ୟା ଅଫଲାଇନ ହବ ସେଇଟା ସେ ଆଇଦର ଅର୍ କରିକି ଅପସନ ରଖିଦେଇଛି ବଟ୍ ଯୋଉଟା ଆପ୍ଲିକେସନ ଯୋଉଟା ଯୋଉମାନେ ତମେ ଫିଲଅପ୍ କରିବ ସେଇଟା ଅନଲାଇନ ରେ ଫିଲଅପ୍ କରିବ ବଟ୍ ଯୋଉ ଏକ୍ସାମ ମୋଡ୍ଟା ଯୋଉଟା ହବ ସେଇଟା ସେ କନଫର୍ମ କରେଇନି ତାଙ୍କ ନାଇଁ ତାପରେ ଦେଖିନିଅନ୍ତୁ ସେ ଦେଇଛି ଡିଏମ୍ଇ ଦେଇଛି ଡିଟେଲ୍ସ ମେଡିକାଲ ଏକ୍ସାମିନେସନ ହବ ତାର ରିଭ୍ୟୁ ମେଡିକାଲ ଏକ୍ସାମିନେସନ କରିକି ଆସିବ ଓଲି ସିଡ୍ୟୁଲ ଅନ୍ ଦ କଣ୍ଡକ୍ଟ ସେ କହିଛି ତ ଏଇ ଅନୁସାରେ ତମକୁ ଦେଖିବା ପାଇଁ ପଡିବ ପୁଣି ଦେଖିନଥିବ ରିଟର୍ନ ଏକ୍ସାମ ଅଣ୍ଡର ଓଏମ୍ଆର ୟା କମ୍ପ୍ୟୁଟର ବେଡ୍ ଟେଷ୍ଟ ସିବିଟି ମୋଡ୍ ୱିଲ୍ ବି କଣ୍ଡକ୍ଟ ଓନ୍ଲି ଇନ୍ ଇଂଲିଶ ଅର୍ ହିନ୍ଦୀ ଲାଙ୍ଗୁଏଜ ସେଇଠି ଦୁଇଟା ଲାଙ୍ଗୁଏଜ କଥା ସେ ପ୍ରିଫର କରିଛି ହିନ୍ଦୀ ଆଣ୍ଡ ଇଂଲିଶ ବୋଲି ସେ ପ୍ରିଫର କରିଛି ଦେଖିନିଅନ୍ତୁ ଅଣ୍ଡର ସେ କହିଛି ଓଏମ୍ଆର ବି ହବ ଆଉ ସିବିଟି କରିକି ବି ହବ ଯୋଉଟା କମ୍ପ୍ୟୁଟର ବେଡ୍ ଟେଷ୍ଟ ଯୋଉଟା ସେ କହିଛି କ୍ଲିଅର ଏଇ ଦୁଇଟା ଅନୁସାରେ ହିଁ ସେ ତମକୁ ନେଇକି ଯିବ କ୍ଲିଅର ତାପରେ ଦେଖିନିଅନ୍ତୁ ଆଉ ଯୋଉ ରହିଲା ମଗେଇବା କଥା ଓଏମ୍ଆର ହଉ ୟା ସିବିଡି ହଉ ଦିଟାଙ୍କ ଜିନିଷ ଏକା ଜିନିଷ ଓଏମ୍ଆର ଖାଲି ଆମେ ରାଉଣ୍ଡ ଅଫ୍ କରିବା ସିବିଡିରେ ଜଷ୍ଟ ଖାଲି ଆମେ କ୍ଲିକ୍ କରିବା ବଟ୍ ମଗେଇବା କଥା ପାଠ ଯଦି ପଢିଛନ୍ତି ଦେନ୍ ସବୁ ଜିନିଷ ସବୁଆଡୁ ଠିକ ଜିନିଷ ଅଛି ତ ଆମେ
ପୁଣି ନେକ୍ସଟ କୁ ଯିବା, ଏଠି ଜଷ୍ଟ ଖାଲି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିଲି, ବାକି ଜିନିଷ ଯାଇକି ତମେ ୱେବସାଇଟ ଥ୍ରୁରେ ଯାଇକି ଦେଖିପାରିବ, ଚେକ୍ କରିପାରିବ। କ୍ଲିୟର? ନେକ୍ସଟ ଆସ, ଯୋଉଟା ରହିଛି ପେ ସ୍କେଲ, ଯୋଉଟା ମୁଁ ଷ୍ଟାର୍ଟିଂରୁ ବି କହିଛି, ଯୋଉ ପେ ଲେବୁଲ 3, 21,000 ରୁ 37,000 ଯାହା ଯୋଉଟା ରହିବ, ଯୋଉଟା ସିଟିଜେନ ଯୋଉଟା ରହିଛି, ଦେଖିନିଅନ୍ତୁ କ୍ୟାଣ୍ଡିଡେଟ ମୋଷ୍ଟ ବି ସିଟିଜେନ ଅଫ ଇଣ୍ଡିଆ, ଇଣ୍ଡିଆ ସିଟିଜେନ ହେଇଥିବାର ଅଛି। ଆଉ ଯୋଉ ଭେକେନ୍ସି ଯୋଉଟା ରହିଛି, କୋଉ କୋଉ ଜାଗାରେ କେତେ କେତେ ଭେକେନ୍ସି ରହିଛି ଦେଖିନିଅନ୍ତୁ, ସବୁ ଜାଗାରେ ଦେଖିନିଅନ୍ତୁ, ଆସାମରେ ସବୁଠାରୁ ଅଧିକ ଭେକେନ୍ସି ଅଛି, ଆଇ ଥିଙ୍କ 168 ଅଛି ସବୁ ଜାଗାରେ ଭେକେନ୍ସି କଥା ସେ ଦେଇଛି, ଜେନେରାଲ ଦେଇଛି, ଏସସି ଏସଟି ଦେଇଛି, ଓବିସି ଦେଇଛି, ଟୋଟାଲ କରିକି ଏମିତି କରିକି ଦେଇଛି। କ୍ଲିୟର? ଏଭଳିଆ ଯଦି ଆମେ ନେଇକି ଯିବା, ତ ଟୋଟାଲ ନମ୍ବର ଅଫ ଷ୍ଟେଟ କୁ ଆମେ ଯଦି ନେଇକି ଯିବା, 25ଟା ଷ୍ଟେଟ ପାଇଁ ସେ ବାହାର କରାଇଛନ୍ତି। ତା ଦ୍ୱାରା ଏଇଠି ଗୋଟେ ଜାଗାରେ କିଛି କିଛି ଜାଗାରେ ଜିରୋ ବି ଲେଖି ଦେଇଛନ୍ତି, ଆଣ୍ଡାମାନ ନିକୋବର ଦେଖିନିଅନ୍ତୁ ଜିରୋ ଲେଖା ହେଇଛି, ଲାକ୍ଷାଦ୍ୱୀପରେ ଦେଖିନିଅନ୍ତୁ ସେଠି ସେ ଜିରୋ କରିକି ଲେଖିଛି, ବଟ ଆଉ ବାକି ସବୁ ଯୋଉଟା ସବୁ ରହିଲା ତା ଦ୍ୱାରା ସବୁ ସେ ଭେକେନ୍ସି ଦେଇଛନ୍ତି। କ୍ଲିୟର? ତ ତମେ ତମ ଯୋଉଟା ରହିଲା ଜୋନ ଅନୁସାରେ ଦେଖିକି ତମେ ତମର ଆପ୍ଲାଏ କରିପାରିବ କି କୋଉ ଜାଗାରେ କୋଉଟା କଣ ରହିବ ବୋଲି। କ୍ଲିୟର? ଯଦି ଆମେ ଓଡ଼ିଶାକୁ ଯିବା, ନା ଆହୁରି ବି ଅଛି, 25ଟା ନୁହେଁ, ଏଠି ଆହୁରି ବି ତଳକୁ ଦିଆଯାଇଛି, 36ଟାରେ ଦେଇଛି ସେ, ବଟ ତା ଭିତରୁ କିଛି କିଛି ଜାଗାରେ ଜିରୋ ବି ଦିଆହେଇଛି। ଓଡ଼ିଶା ପାଇଁ ବି ଦେଖିନିଅନ୍ତୁ, ଓଡ଼ିଶା ପାଇଁ ଯଦି ଦବା ଏଣ୍ଟାୟାର ଷ୍ଟେଟ ପାଇଁ ଯୋଉଟା ରହିଲା 23ରେ ରହିଲା, ଆଉ ନକ୍ସଲ ଆଉ ରହିଲା ମିଲିଟାରୀ ଏରିଆ ଯୋଉଟା ରହିଲା ତା ପାଇଁ ସେ 41ଟା ଦେଇଛି। ତ ଏହା ପାଇଁ ଦେଖିନିଅନ୍ତୁ 41ଟା ଦେଇଛି, ଏହା ପାଇଁ 23ଟା କରିକି ଦେଇଛି। କ୍ଲିୟର? ତ ସବୁ ଯଦି ଡିଟେଲ୍ସ ଆମେ ଯଦି ଦେଖିବା, ତ ଜେନେରାଲ ବିନାକ ପାଇଁ ବାହାରିଛି କେତେ, 466 ପୋଷ୍ଟ ବାହାରିଛି, ଆଉ ଟୋଟାଲ ଉପରେ ଓଭରଅଲ ଉପରେ ବାହାରିଛି 1,130 କରିକି ଆମେ ନେଇକି ଯାଇପାରିବା, ବା 1130 ବୋଲି ଆମେ କହିପାରିବା। ନେକ୍ସଟ କୁ ଆସନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କୁ ଯଦି ଆମେ ଯିବା, ସେ କହୁଛି କି +2 ହେଇଥିବାର ଅଛି ଅର୍ ଇକ୍ୱିଭାଲେଣ୍ଟ, ହଁ ନାଇଁ, ଦ କ୍ୱାଲିଫିକେସନ ଫ୍ରମ୍ ଦ ଅର୍ଗାନାଇଜେସନ, ହଁ ନାଇଁ, ବା ରିକଗ୍ନାଇଜ ବୋର୍ଡ ବୋଲି ସେ କହୁଛି, ରିକଗ୍ନାଇଜ ବୋର୍ଡ ବା ୟୁନିଭର୍ସିଟି କହିଛି, ୱିଥ୍ ସାଇନ୍ସ ସବଜେକ୍ଟ ଅନ୍ ଅର୍ ବିଫୋର କ୍ଲୋଜିଂ ଦ ଡେଟ୍ ଅଫ୍ ରିସିପ୍ଟ ଅଫ୍ ଦ ଅନ୍ଲାଇନ୍ ଆପ୍ଲିକେସନ। ତା କହିବା କଥା କି ଅନ୍ଲାଇନ୍ ଆପ୍ଲିକେସନ ଯୋଉଟା ଲାଷ୍ଟ ଡେ ଯୋଉଟା ଅଛି, ତା ପୂର୍ବରୁ ତମକୁ +2 ଆଉ ବା କୌଣସି ଗୋଟେ ରିକଗ୍ନାଇଜ ବୋର୍ଡ ବା ୟୁନିଭର୍ସିଟିରୁ ତମକୁ କମ୍ପ୍ଲିଟ କରିଥିବାର ଅଛି, ଯୋଉଟା କି ୱିଥ୍ ସାଇନ୍ସ ସବଜେକ୍ଟ, କୌଣସି ଗୋଟେ ସାଇନ୍ସ ସବଜେକ୍ଟ ତମର ଥିବାର ଅଛି। ଆପ୍ଲିକେସନ ପୂର୍ବରୁ ବି ହେଲେ ଚଳିବ, ମାନେ ଜଷ୍ଟ ଡେଟ୍ ପୂର୍ବରୁ ବି ହେଲେ ଚଳିବ, ବଟ ତାପରେ ହେଲେ ସେ ନବନି ବୋଲି ସେ କହିଛି। କ୍ଲିୟର? ଏଜ୍ ଲିମିଟ ଯଦି ଯିବା, ସେ କହିଛି 18ରୁ 23 ଏଜ୍ ଲିମିଟ କହିଛି, ବଟ ସେ ଏଠି ଲେଖି ଦେଇଛି, ମେନସନ କରାଇ ଦେଇଛି, ଦେଖିନିଅନ୍ତୁ ବର୍ନ ଆର୍ଲିୟର ଦେନ୍ କେତେ କହିଛି 2001, ଲେଟର ଦେନ୍ କେତେ କହିଛି ଦେଖିନିଅନ୍ତୁ 2006 ବୋଲି ସେ କହିଛି। କ୍ଲିୟର? ତ ଏଇ ଦିଟା ଡେଟ୍ ଭିତରେ ସେ କହୁଛି କି ଯଦି ହେଇଛନ୍ତି ଦେନ୍ ସେଇ ଅନୁସାରେ ଆପ୍ଲିକେବଲ ହେଇପାରିବ, କାହିଁକି ନା ଏଠି ଦିଆହେଇଛି। ତ ଆପ୍ଲିକେସନ ଯୋଉ ଫର୍ମ ର ଡେଟ୍ ଟା ସେ ଦେଇଛି ଦେଖିନିଅନ୍ତୁ 30/9/2024, ତା ମାନେ 30 ସେପ୍ଟେମ୍ବର 2024 ପାଇଁ କହୁଛି। ତ ସେତିକି ହବା ପାଇଁ ହେଲେ ତମକୁ ଆଉ 18 ବର୍ଷ ହେଇଥିବାର ଅଛି, ମାନେ ତ ମାନେ ଆଉ 23 ବର୍ଷ ତମକୁ ହେଇଥିବାର ଅଛି, ମାନେ ଯଦି 2006 ପରେ ଯଦି ହେଇଗଲା ତାହେଲେ ଆଉ ହେଇପାରିବ ନାହିଁ। 2006 ପରେ ଯଦି, ଦାଟ ମିନ୍ସ 30 ସେପ୍ଟେମ୍ବର 2006 ପରେ ଯଦି ତମେ ବନ୍ଦ କରୁଛ, ତା ମାନେ କଣ ହେଇଯିବ, ତମର 18 ବର୍ଷରୁ କମ ହେଇଯିବ, ତ ଆଉ ଏଲିଜିବଲ ହେଇପାରିବନି, ବା 2001 ପୂର୍ବରୁ ଯଦି ହଉଛ, ଦାଟ ମିନ୍ସ 10 ଅକ୍ଟୋବର ବା 1 ଅକ୍ଟୋବର ପୂର୍ବରୁ ଯଦି ହେଇଯାଉଛ ଦେନ୍ ହେଇପାରିବ ନାହିଁ। ତା ମାନେ ୟାର ଇନ୍ ବିଟୱିନ୍ ଭିତରେ ଯଦି ବନ୍ ଯଦି ହେଇଛ ଦେନ୍ ସେଇ ଅନୁସାରେ ତମର ହେଇପାରିବ ଏଜ୍। ଦେନ୍ ଏବେ ସେ କହିଛି ଦେଖିନିଅନ୍ତୁ ଏଜ୍ ରିଲାକ୍ସେସନ ଦେଖିଛି, ଏସସି ଏସଟି ପାଇଁ ଲେଖିଛି 5 ଇୟର, ଓବିସି ପାଇଁ ଲେଖିଛି 5 ଇୟର, ଏକ୍ ସର୍ଭିସ ୟୁନିୟନ ପାଇଁ ରଖିଛି 3 ଇୟର ରଖିଛି, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ଫର ଯୋଉଟା ରହିଛି ତା ପାଇଁ ସେ ରଖିଛି 5 ଇୟର, ଓବିସି ପାଇଁ 8 ଇୟର, ଏସସି ଏସଟି ପାଇଁ 10 ଇୟର କରିକି ଲେଖିଛି। କ୍ଲିୟର? ତାପରେ ନେକ୍ସଟ କୁ ଯିବା, ଚାଲ ହାଉ ଟୁ ଆପ୍ଲାଏ ଯଦି ଯିବା, ସବୁ ଜିନିଷ ଦେଖିନିଅନ୍ତୁ ଅନଲାଇନ୍ ଥ୍ରୁରେ ହିଁ ହବ, ଏଇଟା ଯାଇକି ଡିଟେଲ୍ସ ଯାଇକି ତମେ ଚେକ୍ କରିପାରିବ ତାଙ୍କ ୱେବସାଇଟରେ ବା ଯୋଉ PDF ଯୋଉଟା ଅଛି। ଆପ୍ଲିକେସନ ଫି ଦେଖିନିଅନ୍ତୁ 100 ରୁପିଜ ଓନ୍ଲି କହିଛି, ନାଇଁ କ୍ଲିୟର? 100 ରୁପିଜ ଓନ୍ଲି ତମକୁ ସେ କୁହାହେଇଛି। ଦେନ୍ ନେକ୍ସଟ କୁ ଯଦି ଯିବା, କୋଉ କୋଉ ମୋଡ୍ ରେ ଏକ୍ସାମ ହବ, ଆମେ ଜାଣିଛୁ ଅନଲାଇନ୍ ମୋଡ୍ ରେ ଏକ୍ସାମ ହବ ବୋଲି ସେ
ମାନେ ଯୋଉ ରିଟିନ ଟେଷ୍ଟ ଟା ଯୋଉଟା ହବ ସେଇଟା ମେ ବି ଓଏମଆର ହେଇପାରେ, ମେ ବି ସିବିଡି ହେଇପାରେ, ଏଇଠି ବି ଲେଖା ହେଇଛି ଓଏମଆର ହବ ବା ସିବିଡି ହବ ବୋଲି। ତ ସେଥିପାଇଁ ଯଦି ଆମେ ନବା ସେ ତାକୁ କେତେଟା ପାର୍ଟ ରେ ଡିଭାଇଡ କରିଛି, ଚାରିଟା ପାର୍ଟ ରେ, ପାର୍ଟ ଏ ରେ ରଖିଛି ରିଜନିଂ କରିଛି, ଜେନେରାଲ ଇଣ୍ଟେଲିଜେନ୍ସ ଏଣ୍ଡ ରିଜନିଂ କରିଛି, ନମ୍ବର ଅଫ କ୍ୱେଶ୍ଚିନ 25, ମାର୍କ ହଉଛି 25, ଜେନେରାଲ ନଲେଜ ଏଣ୍ଡ ଆୱାରନେସ ଯୋଉଟା ଏଠି ବି 25, ସେଠି ବି 25 କରିକି ରଖିଛି। ଦେନ ଏଲିମେଣ୍ଟାରି ମ୍ୟାଥମେଟିକ୍ସ ଯୋଉଟା ରଖିଛି ବା ମ୍ୟାଥ ବୋଲି କହିପାରିବ ସେଟା ଏଠି ବି 25 ଫୁଲ ମାର୍କ, ଏଟା ବି ନମ୍ବର ଅଫ କ୍ୱେଶ୍ଚିନ 25, ମାର୍କ 25। ଇଂଲିଶ ବା ହିନ୍ଦୀ ସେଥିପାଇଁ ସେ ଅଲରେଡି ଲାଙ୍ଗୁଏଜ ରେ ମେନସନ କରାଇଥିଲା ଆଇଦର ହିନ୍ଦୀ ଅର୍ ଇଂଲିଶ ରେ ହବ ବୋଲି, ତା ପାଇଁ ବି ସେ 25 25 ନେଇକି। ତ ଟୋଟାଲ ଯଦି ଆମେ ଟାଇମ ଲିମିଟ ଦେଖିବା ତା ମାନେ କେତେ ରହିଲା, 120 ମିନିଟ, ଦାଟ ମିନ୍ସ 2 ଆୱାର୍ସ ର ଏକ୍ସାମ ରହିବ। ନମ୍ବର ଅଫ କ୍ୱେଶ୍ଚିନ କେତେ ରହିବ, 100, 100 ମାର୍କସ ରହିବ, 100 କ୍ୱେଶ୍ଚିନ ରହିବ। ନମ୍ବର ଅଫ କ୍ୱେଶ୍ଚିନ ବି ଦେଖି ଦେଖିବା, ନମ୍ବର ଅଫ କ୍ୱେଶ୍ଚିନ 100, ନମ୍ବର ଅଫ ଯୋଉଟା ମାର୍କ ବି ରହିଲା 100 ରହିଲା, ବଟ ଟାଇମ ଯୋଉଟା ରହିଛି 2 ଆୱାର୍ସ ର ଟାଇମ ସେ ଦେଇଛି ତମକୁ। କ୍ଲିଅର? ତ ନର୍ମାଲ ଅଛି, ଇଜି ଅଛି, ତ ଇଜିଲି ତମେ ଆପ୍ଲାଏ କଲେ, ଟିକେ ଜଷ୍ଟ ପ୍ରାକ୍ଟିସ କଲେ ହେଇଯାଇପାରିବ। କାରଣ 100 କ୍ୱେଶ୍ଚିନ 100 ମାର୍କ ଆଉ 120 ମିନିଟ, ତାହେଲେ ନିୟର ଏବାଉଟ ଯଦି ଆମେ ଯଦି କାଲକୁଲେଟ ଯଦି କରିବା ତାହେଲେ ଅଲମୋଷ୍ଟ 45 ରୁ 50 ସେକେଣ୍ଡ ଲାଖେ ଗୋଟେ ଗୋଟେ କ୍ୱେଶ୍ଚିନ କୁ ମିଳିଲାଣି, ଯୋଉଟା କି ମୋର ଦେନ ଇନଫ ଫର ଦ କମ୍ପିଟେଟିଭ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଯଦି ଆମେ ଦେଖିବା। କାରଣ ଜେନେରାଲ ନଲେଜ ଯୋଉଟା ରହିଲା ସେଠି ତ ଗୋଟେ କ୍ୱେଶ୍ଚିନ ଜଷ୍ଟ ଖାଲି ପଢିବ, ଏନ୍ସର ଟିକ୍ ମାରିବ, ତା ପାଇଁ ବି ଏତେ ବି ଟାଇମ ବି ଦରକାର ପଡିବ, ବଟ ବାକି ଯୋଉଟା ରହିଲା ତା ପାଇଁ ଯୋଉ ଟାଇମ ଅଛି ଇଜ ମୋର ଦେନ ଇନଫ। କ୍ଲିଅର? ଚାଲନ୍ତୁ ଆଜିର ସେସନ ଏଇଠି ଏଣ୍ଡ ରହିବ, ମୁଁ ଅଲରେଡି ସବୁ ଜିନିଷ ପାର୍ଟ ବାଇ ପାର୍ଟ ଡିସ୍କସନ କରି କରିକି ଆସିଛି, ଯାହା ତମର ଆଉ ବାକି ଯୋଉଟା କ୍ୟୁରି ରହିଲା ସେଇଟା ଯାଇକି ତାଙ୍କ ସାଇଟ ୱେବସାଇଟ ରେ ଯାଇକି ତମେ ଚେକ୍ କରିଦେଇ ପାରିବ ଡିଟେଲ୍ସ ଆଉ ଜିନିଷ, ଯୋଉ ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ସେଇ ଜିନିଷ ମୁଁ ଏଠି ଡିସ୍କସ କରିଛି। ଓକେ, ତ ଚାଲନ୍ତୁ ଆଜିର ସେସନ ଟାକୁ ଏଇଠି ଏଣ୍ଡ କରିବା, ଆଣ୍ଡ ଥ୍ୟାଙ୍କ ୟୁ ଅଲ ଅଫ ୟୁ, ଆଉ ଆପ୍ଲାଏ କରନ୍ତୁ, ଜବ୍ ନେଇକି ଯାଆନ୍ତୁ। କ୍ଲିଅର ଅଛି? ଚାଲନ୍ତୁ, ଆଉ ଯଦି ବି ତମକୁ କିଛି କ୍ୟୁରି ଅଛି ବା ଏ ଏକ୍ସାମ ରିଲେଟେଡ ତମେ ଆସିକି ବାଣୀ ସହିତ କଣ୍ଟାକ୍ଟ କରିପାରିବ, ବା କ୍ଲାସରୁମ୍ ବି ଯୋଉ ଚାଲିଛି ଆମର କ୍ଲାସେସ ତାକୁ ବି ଜଏନ୍ କରିପାରିବ। କ୍ଲିଅର ଅଛି? ତ ଚାଲ ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଥ୍ୟାଙ୍କ ୟୁ ଅଲ ଅଫ ୟୁ।